शीघ्र खाइबाकु दियो मो मुन्नी संगरे खेलिबाकु जिबी मां जल्दी खाइबा मां कुन्नी मुन्नी भारी दुष्ट तू तो कथारे पड़ी किछि भूलभाल काम करिबुनी आउ हां मते न पचारी कुआडी भी जिबुनी मां मु एबे बड़ हेली मो पई कोटा भलो कोटा खराब मु जानिची मो पई चिंता करनी हां हां मु जानिची तो केते बड़ हेलुनी बड़ मान का कथा न मानिले विपद रे पड़ंती मते न पचारी किछि काम करिबुनी धन ठीक अछि मां मु तमार सब कथा मानिबी तापरी कुन्नी खाइबा खाइसरी खेलिबाकु चली गला अरे मुन्नी ए नदी रे पानी बहुत ठंडा और मीठा ना हां तू जानिचु मो आई घरे ना गोटे जामुकोड़ी गछ अछि प्रति वर्ष से जामु गछ रे अनेक जामु फळे जामु खाइबाकु ना मते भारी मजा लागे एटा तो जामुकोड़ी फळिबार समय मो आई घर गछ रे अनेक जामु फळिथिबो चल ना कुन्नी आज हमें सेठाकु जाई मीठा मीठा जामुकोड़ी खाई आसीबा ना ना तो आई घर बहुत दूर एते दूर को मु जिबिनी बेसी दूर न ए जो पहाड़ देखछु पहाड़ से पारी रे मो आई घर हमें आज ही आई रे घर को जिबा हाउ जामु कोई खाई साइला परे आज ही फेर आसीबा चल न कोनी जिबा ठीक अछि जिबा तू टिके अपेक्षा कर मो मां को पचारि आसे मां अनुमति देले हमें जिबा भूखी लागे रे तो मां को जदी एक कथा कहबो तो मां तते छाड़ीबेनी तो मीठा मीठा जामु कोई खाई पारिबुनी आ समय नष्ट करनी चल एबे ही जिबा किंतु मां जदी परे मते गाड़ी दिए आ जदी रास्ता रे हमर किछि विपद हेबो हमें कोन करिबा देख किछि भी हेबानी मो आई घर रास्ता जाईची हमें जिबा आ आसीबा केही एक कथा जानि पारिबेनी मुनी रो कथा सुनी लोभरी पड़ी कुनी ता सांगरे चली गला किछि दूर गला परी से माने एक गछ डाल रे बसिले मुन्नी मते भारी डर लागुची मो डेणा भी पथ गलानी चल हमें घर को फेरी जिबा डर कोठी कर सेपटे देखे पहाड़ देखा जाउची ए पहाड़ पाख जंगल रे मो आई घर सेति के आरंभ कइथा चल भी जिबा तापरी से माने पुणी उड़ीबा आरंभ कले अजणा अचिना जागा देखि कुनी खूब डरी गला से एक गछ डाल रे बसी पड़िला ताकू देखि मुन्नी पुणी थरे ता पाखो बसिला किरे अटकी गलु जे शीघ्र जिबा बेसी देरी करिले आमे आ घर को फेरी पाइबानी ना मुन्नी मु आ आगु को जिबेनी चल हम घर को फेरी जिबा देखे आकाश केमिति अंधार हे आसलानी वर्षा हे पारे चल जल्दी घर को फेरी जिबा ता भणी डरवा को मो संगरे आई मु भूल कहि देली तू जदी घर को जिबो एका जा मु ता आई घर को जिबी आ मीठा मीठा जामु करी खाइबी एमिति कहि मुन्नी ता आई घर को चली गला आ कुन्नी निज घर को फेरिबाकू चेष्टा कला हेले से रास्ता भूली जाइथिला जा देखी से अने कांदिला कोन पाई जे मो मुन्नी संगरे एठा को आसिली मो घर को फेरिबार रास्ता भूली गली एबे कोन करिबी कुन्नी फोन थरे घर को फेरिया पे रास्ता खोजिला हेले से पाइलानी आ से गछ पाखो को ही फेरि आसिला ए सब कोन हेउची मो संगरे मो घर को फेरिबार रास्ता पाउनी कोन पई मां मते एठो नै जाओ सेपटे मुन्नी ता आई घरे पहुंची गला की रे मुन्नी तू एका आसिलु जे तो बापा मां तो संगरे आसी नाहंती की ना आई मु एका जामुकोड़ी खाइबा बसिची तू एठा को आसीचु तो मां ए कथा जानिची तो हाय मो मां को कहि के आसीची जामुकोड़ी खाइ साइला परे मु शीघ्र घर को फेरी जिबी आई मते शीघ्र जामुकोड़ी दियो हां अच्छा ठीक अछि जा बाहरे जामु गछ अछि तो मन भरी जामुकोड़ी खा तापरे मुन्नी अनेक गुडी जामुकोड़ी खाइला खाइ साइला परे से ता आई पाखो गला आई मु अनेक जामुकोड़ी खाइली मते भारी बढ़िया लागिला एबे मु घर को जाउची अरे रह वर्षा पड़िलानी ए वर्षा रे तू घर को केमिति फेरिबु तो मां को कहि के आसीचु से रागिबनी आज राती मो पाखरे रहि जा सकाळे मु तते नै तो घरे छाडी देबी निज मिछ जालरी मुन्नी निजे ही पड़ी गला कथा कोन की आई मु तुमको मिछ कहितली मु काको भी किछ न कहि एठा को आसीची एबे जदी घर को न फेरिबी मां पाखर बहुत काई सुनिबी कोन हेला मुन्नी तू काको भी किछ न कहि एठा को आसीछु
ତୁ ଜମା ବି ଭଲ କାମ କରିନୁ। ଯଦି ରାସ୍ତାରେ ତୋର କିଛି ବିପଦ ହେଇଥାନ୍ତା ସେତେବେଳେ କ'ଣ କରିଥାନ୍ତୁ? ଆଉ ଦିନେ ବି ମାକୁ ନ ପଚାରି ତୁ କୁଆଡ଼େ ବି ଯିବୁନି। ଚିନ୍ତା କରନି, ଆଜି ରାତି ଏଠି ରହିଯା, ଆମେ କାଲି ସକାଳୁ ସକାଳୁ ବାହାରି ପଡ଼ିବା। ମୁନି ତା ଆଈ ଘରେ ରହିଗଲା। ସେପଟେ କୁନି ବର୍ଷାରେ ଭିଜି ଭିଜି କାନ୍ଦୁଥିଲା। ମା ଠିକ୍ କହୁଥିଲ, ମୁନି ଭାରି ଦୁଷ୍ଟ। ତା କଥାରେ ନ ପଡ଼ିବା ପାଇଁ। ବଡ଼ମାନଙ୍କ କଥା ନ ଶୁଣିଲେ ବିପଦ ହୁଏ। ମା ମତେ ଏଠୁ ନେଇଯାଅ, ମତେ ଭାରି ଥଣ୍ଡା ଲାଗୁଛି। ମୋ ଝିଅ ଆଜି ଫେରୁ ଫେରୁ ଏତେ ଡେରି କାହିଁକି କରିଦେଲା? ସନ୍ଧ୍ୟା ହେଇ ଆସିଲାଣି, ଏପଟେ ପୁଣି ଏତେ ଜୋରେ ବର୍ଷା ପଡୁଛି। ମୁଁ ଯାଇ ଦେଖେ ସେ ମୁନି ଘରେ ଅଛି କି ନାହିଁ। କାଉ ଭଉଣୀ, ମୋ ଝିଅ କୁନି ଯାଇ ଘରକୁ ଫେରିନି। ସେ ତୁମ ଘରେ ଅଛି କି? ତାକୁ ଟିକେ ଡାକି ଦିଅ, ମୁଁ ତାକୁ ଘରକୁ ନେଇଯିବି। ଚଢ଼େଇର ଏପରି କଥା ଶୁଣି କାଉ କାନ୍ଦିବାକୁ ଲାଗିଲା। କଥା କ'ଣ ଭଉଣୀ, ତୁମେ କାନ୍ଦୁଛ କ'ଣ ପାଇଁ? ମୋ ଝିଅ ମୁନି ବି ଘରେ ନାହିଁ। ମୁଁ ତ ଭାବିଥିଲି ସେ ତୋ ଘରେ ଥିବ। ହେ ଭଗବାନ, ଦୁଇ ଝିଅ କୁଆଡ଼େ ଚାଲିଗଲେ? ଏବେ କ'ଣ ହେବ? କ'ଣ ହେଲା? ମୋ ଝିଅ କୁନି ଏଠି ନାହିଁ। ମୋ ଝିଅ ବି କୋଉଠି ଥିବ? ମୁଁ ଏବେ ଯାଇ ମୋ ଝିଅକୁ ଖୋଜିବି। ହେ ଭଗବାନ, ମୋ ଝିଅକୁ ଭଲରେ ରଖିଥାଅ। ରହ ରହ ଚଢ଼େଇ, ମୁଁ ବି ତ ସାଙ୍ଗରେ ଯିବି। ତାପରେ ମା ଚଢ଼େଇ ଆଉ କାଉ ମିଶି ସେଇ ବର୍ଷାରେ ଭିଜି ଭିଜି ନିଜ ଛୁଆଙ୍କୁ ଖୋଜିବା ପାଇଁ ଚାଲିଗଲେ। ସେମାନେ ଅନେକ ସମୟ ଧରି ନିଜ ଛୁଆଙ୍କୁ ଖୋଜିଲେ। ହଠାତ୍ ସେମାନେ ଏକ ଜାଗାରେ କୁନିକୁ ବସିଥିବାର ଦେଖିଲେ। ମା ଚଢ଼େଇ ଶୀଘ୍ର ତା ପାଖକୁ ଗଲା। ମାକୁ ଦେଖି କୁନି ଖୁସିରେ କାନ୍ଦିଲା। ମା କୁନି, ତୁ ଠିକ୍ ଅଛୁ ତ? କୁନି, ତୁ ଏକା ଏଠି? ମୋ ଝିଅ ମୁନି କୋଉଠି ଅଛି? ସେ କିଛି ବିପଦରେ ପଡ଼ିନି ତ? କାନ୍ଦନି ମାଉସୀ, ମୁନି ତା ଆଈ ଘରକୁ ଯାଇଛି ଜାମୁକୋଳି ଖାଇବା ପାଇଁ। ଏମିତି କୁନି ସେମାନଙ୍କୁ ସବୁ ଘଟଣା କହିଲା। ତା ଶୁଣି ସମସ୍ତେ ମୁନିର ଆଈ ପାଖକୁ ଗଲେ। ମୁନି, ତୁ ଠିକ୍ ଅଛୁ ତ ମା? ତୋ ପାଇଁ ମୁଁ କେତେ ଚିନ୍ତାରେ ଥିଲି। ମତେ କିଛି ନ କହି ତୁ ଏକା କାହିଁକି ଏଠାକୁ ଆସିଲୁ? ଯଦି ତୋର କିଛି କ୍ଷତି ହେଇଥାନ୍ତା? ତୁ ଏଠି ନିରାପଦରେ ଅଛୁ। ହେଲେ କୁନି ତୋ ପାଇଁ ବର୍ଷାରେ ଭିଜୁଥିଲା। ସେ ଯଦି ଆଜି ଘରକୁ ଫେରି ପାରିନଥାନ୍ତା କ'ଣ ହେଇଥାନ୍ତା? କହ, ଆଉ ଦିନେ ଏମିତି କାମ କରିବୁ? ସବୁ ଶୁଣିଲା ପରେ କୁନି ଆଉ ମୁନି ନିଜ ଭୁଲ ବୁଝିପାରିଲେ ଆଉ ସମସ୍ତଙ୍କୁ କ୍ଷମା ମାଗିଲେ। ମା ମତେ କ୍ଷମା କରିଦିଅ, ମୁଁ ଆଉ ଦିନେ ବି ଏମିତି ଭୁଲ କରିବିନି, ଆଉ କେବେ ବି ଏକା ଏକା ବାହାରକୁ ଯିବିନି। ମା ମା ମତେ ବି କ୍ଷମା କରିଦିଅ, ମୁଁ ବି ଆଉ ଏମିତି ଭୁଲ କେବେ କରିବିନି। କୁନି ମୋ ସାଙ୍ଗ, ମତେ ବି କ୍ଷମା କରିଦେ, ମୋ ପାଇଁ ତୁ ଅନେକ କଷ୍ଟ ପାଇଲୁ। ଆଚ୍ଛା ଆଚ୍ଛା ଠିକ୍ ଅଛି, ଆଜି ଆମେ ତମମାନଙ୍କୁ କ୍ଷମା କରିଦେଉଛୁ, ହେଲେ ଆଉ ଦିନେ ବି ଏମିତି ଭୁଲ କରିବନି। ଏବେ ଅନେକ ଜୋରେ ବର୍ଷା ପଡୁଛି। ଏ ବର୍ଷାରେ ତମେ ମାନେ ଦୁଇ ଛୁଆଙ୍କୁ ଧରି ଘରକୁ ଫେରିବା ଠିକ୍ ନୁହଁ। ଆଜି ରାତି ମୋ ଘରେ ରହିଯାଅ, ସକାଳୁ ସକାଳୁ ନିଜ ଘରକୁ ବାହାରି ଯିବ। ତାପରେ ସମସ୍ତେ ସେ ରାତି ସେଇଠି ରହିଗଲେ। ପରଦିନ ସକାଳେ ବର୍ଷା ଛାଡ଼ିଯିବା ପରେ ସେମାନେ ନିଜ ନିଜ ଘରକୁ ଫେରି ଆସିଲେ। ସେଦିନ ପରଠାରୁ କୁନି ଆଉ ମୁନି ବଡ଼ମାନଙ୍କୁ ନ ପଚାରି ଆଉ କୁଆଡ଼େ ବି ଯାଉନଥିଲେ। ବାପା ଚଢ଼େଇର ମୃତ୍ୟୁ ପରେ ମା ଚଢ଼େଇ ତାର ଦୁଇ ଝିଅ ଟିକି ଆଉ ମିକି ସହ ରହୁଥିଲା। ଦିନେ ସକାଳେ ଟିକି ତା ସାନ ଭଉଣୀ ମିକିକୁ କହିଲା, ଆରେ ମିକି, ଜାଣିଛୁ ଆମ ଜଙ୍ଗଲ ପାଖ ଯୋଉ ବଡ଼ ପୋଖରୀ ଅଛି ସେଥିରେ ଅନେକ ଗୁଡ଼ିଏ ପଦ୍ମଫୁଲ ଫୁଟିଛି। ଚାଲ ସେଠାକୁ ଯାଇ ଗାଧେଇ ଆସିବା, ଆଉ କିଛି ପଦ୍ମଫୁଲ ତୋଳି ଆଣିବା। ଠିକ୍ ଅଛି ଦିଦି, ଚାଲ ଏବେ ପୋଖରୀକୁ ଯିବା। ଆରେ ଟିକି, ମିକି ଏବେ ବହୁତ ଛୋଟ, ସେ ପହଁରି ବି ଜାଣିନି। ତୁ ଗଲେ ପୋଖରୀକୁ ଏକା ଯା, ତାକୁ ସାଙ୍ଗରେ ନେନି, ତାର ଯଦି କିଛି ହେଇଯିବ। କିଛି ହବନି ମା, ମୁଁ ଆଉ ମୋ ସାଙ୍ଗମାନେ ସବୁ ସମୟରେ ତା ପାଖରେ ଥିବୁ। ମା ମା, ମୁଁ କୁଆଡ଼େ ବି ଯିବିନି, ଦିଦି ପାଖରେ ହିଁ ରହିବି। ଯେମିତି ଆମେ ପଦ୍ମଫୁଲ ତୋଳି ସାରିବୁ ଘରକୁ ଫେରି ଆସିବୁ। ଆଚ୍ଛା ଠିକ୍ ଅଛି, ଯାଅ, ହେଲେ ଶୀଘ୍ର ଘରକୁ ଫେରି ଆସିବ। ଠିକ୍ ଅଛି ମା, ଚାଲ ମିକି ଏବେ ଯିବା। ଦିଦି, ତୁ କ'ଣ ଏଇଠି ପଦ୍ମଫୁଲ ତୋଳିବୁ? ହଁ, ମୁଁ ଆଉ ମୋ ସାଙ୍ଗମାନେ ପଦ୍ମଫୁଲ ତୋଳି ଆଣୁଛୁ, ତୁ ଏଇ ଉପରେ ଥା। ମୁଁ ବି ଯିବି। କେତେ କଷ୍ଟ କରି ମାକୁ ବୁଝେଇ ମୁଁ ଏଠାକୁ ଆସିଛି। ପଦ୍ମଫୁଲ ନ ତୋଳିଲେ ମୁଁ ଘରକୁ ଯିବିନି। ଆରେ ଟିକି, ତୁ ତ ସାନ ଭଉଣୀକୁ କାହିଁକି ଆଣିଛୁ? ଆମେ ପଦ୍ମଫୁଲ ତୋଳିବାକୁ ଗଲେ ତାକୁ କିଏ ଜଗିବ? ମତେ ଜଗିବାକୁ ପଡ଼ିବନି, ମୁଁ ଦୂରକୁ ଯିବିନି। ଏଇ ପାଖରେ ଯୋଉ ପଦ୍ମ
ଅନେକ ଗୁଡ଼ିଏ ପଦ୍ମ ଫୁଲ ତୋଳିଲେ। ହଠାତ୍ ମିକିର ନଜର ଏକ ବଡ଼ ପଦ୍ମ ଫୁଲ ଉପରେ ପଡ଼ିଲା। ସେ ସେଇ ପଦ୍ମ ଫୁଲ ଆଣିବାକୁ ଯିବା ସମୟରେ, ଆରେ ମିକି, କୁଆଡ଼େ ଯାଉଛୁ? ମୁଁ ମନା କରିଥିଲି ନା ଦୂରକୁ ଯିବୁନି। ଦିଦି, ସେପଟେ ଦେଖେ, ସେଠି ଗୋଟେ କେତେ ବଡ଼ ପଦ୍ମ ଫୁଲ ଅଛି। ମୁଁ ସେଇ ପଦ୍ମ ଫୁଲ ଆଣି ତତେ ଦେବାକୁ ଚାହୁଁଥିଲି। ତୁ ବେଶୀ ଭିତରକୁ ଯାନି, ତୋର କିଛି ହେଇଗଲେ ମା ପାଖରୁ ମୁଁ ବହୁତ ଗାଳି ଶୁଣିବି। ତୁ ଘରକୁ ଯା, ମୁଁ ସେ ପଦ୍ମ ଫୁଲ ତୋଳି ଘରକୁ ଯିବି। ଠିକ୍ ଅଛି ଦିଦି। ତାପରେ ମିକି ଘରକୁ ଚାଲିଗଲା। ସେ ଯିବା ପରେ ଟିକେ ସେ ବଡ଼ ପଦ୍ମକୁ ଦେଖିଲା। ଆରେ, ମୋ ଗୋଡ଼ରେ କଣ ଗୋଟେ ଲାଗିଗଲା। ଯେତେ ଚେଷ୍ଟା କଲେ ବି ମୋ ଗୋଡ଼ ଛାଡୁନି। ଏ କଣ ଏତେ ବଡ଼ ଗୋଟେ ପଦ୍ମ ଫୁଲ ମୋ ପାଖକୁ ଆସୁଛି? ଏଇ ପଦ୍ମ କଥା ବୋଧେ ମୋ ଭଉଣୀ କହୁଥିଲା। ମୁଁ ତାକୁ ତୋଳିନି। ମୁଁ ପାଣି ଭିତରେ କଣ କରୁଛି? ମା, ମା! ଭୟ କରନି ଝିଅ, ମୁଁ ତ ପାଖରେ ଅଛି। ତୁମେ କିଏ? ମୁଁ ମୋ ମା ଭଉଣୀ ପାଖକୁ ଯିବି। ଛାଡ଼ ମତେ। ମୋ ଦୁଃଖିତ ଝିଅ, ଆଜି ପରଠୁ ତୁ ଆଉ ତା ମା ଭଉଣୀକୁ କେବେ ବି ଦେଖି ପାରିବୁନି। ହେଲେ କଣ ପାଇଁ? ଆରେ, ମୋ ଗୋଡ଼ କୁଆଡ଼େ ଗଲା? ମୁଁ ତ କିଛି ଦେଖିବାକୁ ପାଉନି। ଆରେ ଝିଅ, ତୁ ପାଣିରେ ବୁଡ଼ିବା ପୂର୍ବରୁ ଏକ ବଡ଼ ପଦ୍ମକୁ ଦେଖିଥିଲୁ ନିଶ୍ଚୟ। ହଁ, ଦେଖିଥିଲି। ମୁଁ ସେ ବଡ଼ ପଦ୍ମକୁ ଧରି ବି ଥିଲି। ହେଲେ ତାପରେ କଣ ହେଲା ମୋର କିଛି ମନେ ନାହିଁ। ତୁ ଯୋଉ ପଦ୍ମ ଫୁଲକୁ ଦେଖିଥିଲୁ, ସେଇଟା ଥିଲା ଗୋଟେ ଅଭିଶପ୍ତ ପଦ୍ମ। ସେ ପଦ୍ମ ଫୁଲ ଯାହାକୁ ବି ଧରେ, ସେ ବି ଏକ ପଦ୍ମ ଫୁଲ ପାଲଟି ଯାଏ। ତ ପୂର୍ବରୁ ଗୋଟେ ଝିଅ ସେ ପଦ୍ମ ରୂପରେ ଏଇଠି ରହିଥିଲା। ତତେ ପଦ୍ମ କରି ସାରିବା ପରେ ସେ ନିଜ ପୂର୍ବ ରୂପ ଫେରି ପାଇ ଏଠାରୁ ଚାଲିଗଲା। ତା ମାନେ ମତେ ଅଭିଶାପରୁ ମୁକ୍ତ ହେବାକୁ ହେଲେ ଆଉ ଜଣଙ୍କୁ ପଦ୍ମ କରିବାକୁ ପଡ଼ିବ? ହଁ, ତୁ ଠିକ୍ କହିଲୁ। ତତେ ଅଭିଶାପରୁ ମୁକ୍ତ ହେବାକୁ ହେଲେ ଆଉ ଜଣଙ୍କୁ ତା ରୂପ ଦେବାକୁ ପଡ଼ିବ। ତୁ ନୂଆ ଏଠାକୁ ଆସିଛୁ। ମୁଁ ତତେ ସବୁ କଥା ବୁଝିବା ପାଇଁ ହିଁ ତତେ ମୋ ପାଖକୁ ନେଇ ଆସିଥିଲି। ଆଚ୍ଛା, ଏ ଅଭିଶାପରୁ ମୁକ୍ତ ହେବା ପାଇଁ କଣ ଆଉ କିଛି ଉପାୟ ନାହିଁ? ନା ଝିଅ, ମୋ ପାଖରେ ଏତେ ଶକ୍ତି ନାହିଁ। ମୁଁ ତତେ ଏ ଅଭିଶାପରୁ ମୁକ୍ତ କରିପାରିବିନି। ବହୁ ବର୍ଷ ଆଗରୁ ଏକ ଝିଅ ଏଠି ଗାଧୋଉଥିଲା। ହଠାତ୍ ସେ ବୁଡ଼ିବା ଆରମ୍ଭ କଲା। ସେ ଚିତ୍କାର କରି ସାହାଯ୍ୟ ମାଗିଲା, ହେଲେ କେହି ବି ତା ଚିତ୍କାର ଶୁଣିଲେନି। ସେ ମରିବା ପୂର୍ବରୁ ସମସ୍ତଙ୍କୁ ଏହି ଅଭିଶାପ ଦେଇଗଲା। ସେ ଝିଅ ଯୋଉ ଜାଗାରେ ମରିଥିଲା, ସେ ଜାଗାରେ ଯିଏ ବି ଗାଧେଇବ, ସେ ଏକ ପଦ୍ମ ଫୁଲ ପାଲଟି ଯିବ। ଆଉ ଯିଏ ସେ ଅଭିଶପ୍ତ ପଦ୍ମକୁ ଛୁଇଁବ, ସେ ତା ରୂପ ନେଇଯିବ। ମୋ ମା ଭଉଣୀ ମୋ ପାଇଁ ଚିନ୍ତା କରୁଥିବେ। ମୁଁ ଟିକେ ଉପରକୁ ଯାଇ ସେମାନଙ୍କୁ ଦେଖି ଆସେ। ଆଚ୍ଛା, ହଉ ଯା। ହେଲେ ବଡ଼ ମାଛକ ମାନଙ୍କ ପାଖରୁ ଟିକେ ସାବଧାନ ରହିବୁ। ସେମାନେ ତୋର କ୍ଷତି କରିପାରନ୍ତି। କୁଆଡ଼େ ଗଲା ମୋ ଝିଅ? କେହି ତାକୁ ଖୋଜି ଆଣୁନ କଣ ପାଇଁ? ଆମେ ପୋଖରୀର ଚାରି ପାଖକୁ ଭଲ ଭାବରେ ଖୋଜି ସାରିଲୁଣି, ହେଲେ ତୁମ ଝିଅକୁ ପାଇଲୁନି। ଲାଗୁଛି ସେ ପାଣିରେ ବୁଡ଼ି ମରି ଯାଇଥିବ। ଚୁପ୍ କର ତମେ ମାନେ। ଏ ସବୁ କଥା ଜମା ବି କୁହନି। ମୋ ଝିଅର କିଛି ହେଇନଥିବ। ସେ ଠିକ୍ ଥିବ। ସେ ନ ମିଳିଲା ଯାଏ ମୁଁ ଘରକୁ ଜମା ଯିବିନି। ଆରେ ମିକି, ତୋ ମାକୁ ଟିକେ ବୁଝା। ସେ ଏବେ ଘରକୁ ଯାଉ। ନ ଖାଇ ନ ପିଇ ସେ ସକାଳରୁ ସନ୍ଧ୍ୟା ଯାଏ ଏଠି ବସି ରହିଛି। ମାଉସୀ, ମୋ ମାକୁ ଅନେକ ବୁଝେଇ ସାରିଲିଣି, ହେଲେ ମା ଘରକୁ ଯିବା ପାଇଁ ରାଜି ହେଉନି। ମା, ମା, ମୋ ମାର କଣ ହେଲା? ସେ ଉଠୁନି କଣ ପାଇଁ? ଆରେ, ଲାଗୁଛି ରିନୁ ବେହୋସ ହେଇଯାଇଛି। ଶୀଘ୍ର ତାକୁ ଘରକୁ ନେଇଯାଅ। ଆଜି ମୋ ଚିନ୍ତାରେ ମୋ ମାର ଏହି ଅବସ୍ଥା। ମୁଁ ଶୀଘ୍ର ଏହି ଅଭିଶାପରୁ ମୁକ୍ତ ହେବାକୁ ଚେଷ୍ଟା କରି ଦେଖେ ଆଖ ପାଖରେ ମୁଁ କାହାକୁ ପାଇବି କି ନାହିଁ। ଆରେ କଣ ହେଲା? ତୁ ଫେରି ଆସିଲୁ ଯେ? କାହାକୁ ବି ତୁ ଆଜି ପାଇଲୁନି? ମୁଁ ତ ଭାବିଥିଲି ତୁ କାହାକୁ ପାଇ ଏଠାରୁ ଚାଲି ଯାଇଥିବୁ। ନା, ମୁଁ ଆଜି କାହାକୁ ବି ପାଇଲିନି। ମୋ ସହ ଏ ଦୁର୍ଘଟଣା ହେବା ପରେ ଆଉ କେହି ବି ଭୟରେ ଏଠାକୁ ଆସୁନାହାନ୍ତି। ତୁ ମନ ଦୁଃଖ କରନି, ସବୁ କିଛି ଠିକ୍ ହେଇଯିବ। ଠିକ୍ ସମୟକୁ ଅପେକ୍ଷା କର। ପ୍ରତିଦିନ ପଦ୍ମ ନିଜ ଅଭିଶାପରୁ ମୁକ୍ତ ହେବା ପାଇଁ ଜଣକୁ ଖୋଜୁଥିଲା, ହେଲେ ସେ କାହାକୁ ବି ପାଉନଥିଲା। ଦିନେ ସେ ଏକ ଛୋଟ ଚଢ଼େଇଛୁଆକୁ ସେ ପୋଖରୀ କୂଳରେ ଦେଖିଲା। ଆରେ ବାଃ, ଏ ପୋଖରୀରେ ତ ଅନେକ ପଦ୍ମ ଅଛି। ମୁଁ ଯଦି ଗୋଟେ ତୋଳି ପାରନ୍ତି କେତେ ଭଲ ହୁଅନ୍ତା। ହେଲେ ପାଣି ଭିତରକୁ ଗଲେ ମୋ ମା ପାଖରୁ ଗାଳି ଶୁଣିବି। ମୁଁ ଏ ଉପରୁ ହିଁ ପଦ୍ମ ଫୁଲ ତୋଳିବାକୁ ଚେଷ୍ଟା କରେ। ଆରେ, ଏ ଝିଅକୁ ତ ମୁଁ ଆଗରୁ ଆମ ଜଙ୍ଗଲରେ ଦେଖିନି। ଭଲ ସୁଯୋଗ।
ଦେଖ ମୁଁ ଯାଏ ଏ ଝିଅକୁ ଧରି। ଆରେ ମା ତୁ କୋଉଠି ଅଛୁ? ସକାଳୁ କିଛି ବି ଖାଇନୁ। ଆ ମା ଖାଇଦେବୁ। ମା ମୁଁ ଏ ପୋଖରୀ ପାଖରେ ଅଛି। ମୁଁ ଏ ବଡ଼ ପଦ୍ମକୁ ତୋଳି ଘରକୁ ଯିବି। ମୁଁ ହଜି ଯିବା ପରେ ମୋ ମା କେତେ କଷ୍ଟ ପାଉଛି। ଏ ଝିଅଟି ହଜିଲା ପରେ ତା ମା ବି ବହୁତ କଷ୍ଟ ପାଇବ। ନା ନା ମୋ ପାଇଁ ମୁଁ ଆଉ ଜଣଙ୍କୁ କଷ୍ଟ ଦେଇ ପାରିବିନି। ଏମିତି ଚିନ୍ତା କରି ସେ ପଦ୍ମ ଫେରିଗଲା। ଦିନେ ସେ ଦେଖିଲା ତାର ଛୋଟ ଭଉଣୀ ମିକି ପୋଖରୀ କୂଳରେ ବସି କାନ୍ଦୁଛି। ଦିଦି ତୁ କୁଆଡେ ଚାଲିଗଲୁ? ତୋ ଚିନ୍ତାରେ ମା ନ ଖାଇ ନ ପିଇ ଅସୁସ୍ଥ ହେଇଯାଇଛି। ଡାକ୍ତର କହିଛନ୍ତି ମାକୁ ଏକ ବଡ଼ ରୋଗ ହେଇଛି। ସେ ଆଉ କେବେ ବି ଭଲ ହେବନି। ତମେ ଦୁଇ ଜଣ ଯଦି ମତେ ଛାଡ଼ି ଚାଲିଯିବ ମୁଁ ଏକା କେମିତି ବଞ୍ଚିବି? କାନି ଭଉଣୀ ସବୁ କିଛି ଠିକ୍ ହେଇଯିବ। ଏ ସ୍ୱର ତ ମୋ ଦିଦିର। ଦିଦି ତୁ କୋଉଠି ରହି କଥା କହୁଛୁ? ମୋ ସାମ୍ନାକୁ ଆସେ। ତୁ ମୋ କଥା ଶୁଣି ପାରୁଛୁ? ପୋଖରୀ ଭିତରକୁ ଦେଖି ମୁଁ ପଦ୍ମ ହେଇଯାଇଛି। ଦିଦି ତୁ ପଦ୍ମ କେମିତି ହେଲୁ? ସେ ଅନେକ କାହାଣୀ ମୁଁ ପରେ କହିବି। ତୁ ଏଠି ଅପେକ୍ଷା କରିଥା। ମୁଁ ଯାଉଛି ମାକୁ ଭଲ କରିବା ପାଇଁ ରାସ୍ତା ଖୋଜି ଆସିବି। ଆରେ ପଦ୍ମ କଣ ହେଲା? ତୁ ଏ ସମୟରେ ମୋ ପାଖକୁ ଆସିଲୁ ଯେ? ଜଳପରି ମୋ ମାର ଦେହ ବହୁତ ଅସୁସ୍ଥ। ଡାକ୍ତର କହିଛନ୍ତି ମୋ ମାକୁ ଏକ ବଡ଼ ରୋଗ ହେଇଛି। ସେ ଆଉ କେବେ ବି ଭଲ ହେବନି। ତ ମାକୁ ଭଲ କରିବା ପାଇଁ ଏକ ଉପାୟ ଅଛି। କିନ୍ତୁ ତୁମେ ଯାହା କହିବ ମୁଁ ସବୁ କରିବାକୁ ରାଜି। ଦୟାକରି ମୋ ମାକୁ ଭଲ କରିଦିଅ। ତ ପଦ୍ମର ଗୋଟିଏ ପାଖୁଡାରୁ ରସ ବାହାର କରି ଏକ ଔଷଧ ତିଆରି ହେବ। ସେଇ ଔଷଧ ତ ମା ଖାଇଲେ ସେ ସୁସ୍ଥ ହେଇଯିବ। କିନ୍ତୁ ଯଦି ସେମିତି କରାହୁଏ ତୋର ମୃତ୍ୟୁ ହେଇଯିବ। ତା ସହ ଏ ଅଭିଶାପ ବି ନଷ୍ଟ ହେଇଯିବ। ମୋ ଜୀବନ ଚାଲିଯାଉ ପଛେ ମୋ ମାକୁ ଭଲ କରିଦିଅ। ଏମିତିରେ ବି ମୋ କଷ୍ଟ ଆଉ କାହାକୁ ବି ମୁଁ ଦେଇପାରିବିନି। ଏଇ ନେ ମୋ ପାଖୁଡା। ଜଳପରି ସେ ପଦ୍ମ ପାଖୁଡା ରସରୁ ଏକ ଔଷଧ ତିଆରି କରିଦେଲା। ତାପରେ ପଦ୍ମ ସେ ଔଷଧ ନେଇ ତା ଭଉଣୀକୁ ଦେଲା। ଏଇ ନେ ଭଉଣୀ ଏ ଔଷଧ ନେଇ ତୁ ମାକୁ ଦେଇଦେ। ମା ଶୀଘ୍ର ସୁସ୍ଥ ହେଇଯିବ। ଆରେ ଭଉଣୀ ତୁ ମତେ ଆଉ କେବେ ବି ଦେଖି ପାରିବୁନି। ତୁ ନିଜର ଆଉ ମାର ଧ୍ୟାନ ରଖିବୁ। ହଠାତ୍ ସେହି ସମୟରେ ଏକ ଚମତ୍କାର ଘଟଣା ଘଟିଲା। ପଦ୍ମ ରୂପରେ ଥିବା ଟିକି ନିଜ ପୂର୍ବ ରୂପ ଫେରି ପାଇଲା। ଜଳପରି ବି ପାଣି ଉପରକୁ ଆସିଲା। ଦିଦି ତୁ ଫେରି ଆସିଲୁ? ଆରେ ମୁଁ ଠିକ୍ ହେଇଗଲି କେମିତି? ଏଇଟା ହିଁ ଅଭିଶାପକୁ ନଷ୍ଟ କରିବାର ରାସ୍ତା ଥିଲା। ମୁଁ ଏସବୁ ଯଦି ଆଗରୁ କହିଥାନ୍ତି ଏ ଅଭିଶାପ କେବେ ବି ନଷ୍ଟ ହେଇନଥାନ୍ତା। ଟିକି ତୋ ମନ ବହୁତ ଭଲ। ତୋ ପାଖରେ ସୁଯୋଗ ଥିଲେ ବି ତୁ ଅନ୍ୟକୁ ନିଜ କଷ୍ଟ ଦେଲୁ ନାହିଁ। ନିଜ ମା ପାଇଁ ମରିବାକୁ ବି ପ୍ରସ୍ତୁତ ଥିଲୁ। ଏବେ ତୁ ଏ ଅଭିଶାପକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛୁ। ଆଉ ଦିନେ ବି ଏ ପୋଖରୀରୁ କେହି ହଜିବେନି। ସମସ୍ତେ ଏବେ ନିଶ୍ଚିନ୍ତରେ ପୋଖରୀରେ ଗାଧେଇ ପାରିବେ। ଯା ଟିକି ତୁ ଏବେ ତୋ ମା ପାଖକୁ ଫେରିଯା। ଟିକି ଆଉ ମିକି ଖୁସି ହେଇ ନିଜ ଘରକୁ ଫେରି ଆସିଲେ। ସେ ଔଷଧ ଖାଇ ତାଙ୍କ ମା ସୁସ୍ଥ ହେଇଗଲା। ଦୁଇ ଭଉଣୀ ନିଜ ମାକୁ ସବୁ ଘଟଣା କହିଲେ।